ଯାହା ପାଖରେ ଯାହା ଅଛି ଲକ୍ଷ ଟଙ୍କା ହେଲେ ଯାଇକି ମୁଁ ବାହାରି ଔଷଧ କିଣି ଚାଲ କେମିତି କମଳିଆ କେହି ଜଣ ଭଲ କଥାରେ ଲକ୍ଷ ଟଙ୍କା ହେଇଯିବ ମୋ ବାହାଘରଟା ହେଇଯିବ ମା କଥାରେ ପରା ଅଛି ଏ ଅଣସୁଦିଆକୁ ସୁଦି କରିବ ଅବିଆରିଆକୁ ବାହା କରିବ ମାଉସୀ ଲୋ ପାଇବ ମାଉସୀ ଲୋ ଦବନି କେହି ଦବନି ହଉ ନ ଦିଅ ମୁଁ ବାଜା ବଡ଼ା ହେଇ ବୁଲିବି ତମ ସଜନା ଡାଳରେ ବସିବି ତମ ସଜନା ଡାଳ ଭାଙ୍ଗି ଯେତେବେଳେ ତମକୁ ମାଟି ବସିବି ବାବୁ କାହିଁକି ଏଠି ବାବୁ ବାବୁ ମା ମା ହଉଛି ଯାଉନୁ ଭିକ ମାଗିବୁ ଜମା ମାନିବନି ଯା ପାଖରେ ବାବୁ ଏଡେ ବଡ ହାଲା କାହିଁ କରୁଛୁ ତୋର ଭିକ ମାଗେ ଭିକ ମାଗେ ଯୋଉଠି ବେପାର କରେ ବେପାର କର ଯଦି ବାପା ଏଠି କିଛି ମିଳିବନି ଯା ପଳେଇ ଯା ତୁ ପଳେଇ ଯା ବାବୁ ଛୋଟ ଲୋକ ଭିକାରୀ ଗୁଡାକ ଔକାତ ବଢିଗଲାଣି ବାବୁ ଛୋଟ ଲୋକ ଭିକାରୀ ଗୁଡାକ ପୁରା ଔକାତ ବଢିଗଲାଣି ଛୋଟ ଲୋକ ଭିକାରୀ ବୋଲି କହୁଛ କହିଲ ଆଉ ତୁ ବଡ ଲୋକ ନା କଣ ଛୋଟ ଲୋକ ଭିକାରୀ ତାହେଲେ ଯୋଉ ବାପା ଘରେ ଝିଅକୁ ରଖି ପର ପୁଅକୁ କହୁଛି ଲକ୍ଷ ଟଙ୍କା ଦେ ଯାଇ ବାହା ହବୁ ତାକୁ କଣ କହିବ ମଞ୍ଜି କଥା କହୁଛୁ ବାବୁ ମା ଝୁଆରୀ ବାବୁ
ବିନା ପଇସାରେ ବହୁ ବାପା ଆଣୁଛୁ ବେ ଭିକାରୀ ବେଶରେ ଆସି କ'ଣ ମୋ ଝୁଅକୁ କୁଣ୍ଡେଇଲୁଣି ଆଜ୍ଞା ଭରସା ରଖନ୍ତୁ କ'ଣ ଦେବି କ'ଣ କହିଛି ଆପଣଙ୍କୁ 1,00,000 ଟଙ୍କା ଦେବି ମାନେ ମୁଁ 1,00,000 ଟଙ୍କା ଆପଣଙ୍କୁ ଦେବି କ'ଣ କରିବି ମୁଁ ତ ମାଗି ଚାଲିଛି ଆଉ କ'ଣ ଆପଣଙ୍କୁ ଦିନ ବାର କୋଉଦିନ ଆପଣଙ୍କୁ ଡେଟ୍ ଦେବି ନା ସିଏ ଯୋଉଠି ଯାଏ ମୁଁ ପହଞ୍ଚିଲା ବେଳକୁ ସବୁ କନ୍ୟା ଭ୍ରୂଣ ହତ୍ୟାରେ ବ୍ୟସ୍ତ ଟଙ୍କା ଦଉଛି କି ମୁଁ ତ ମାଗି ଚାଲିଛି ଆଉ ତାମାନେ ତୁ ଭିକ ମାଗି ଆଣି ମତେ ଟଙ୍କା ଦେବୁ ଆଉ କ'ଣ କରିବି ବେ ଭିକ ମାଗି ଆଣି ଟଙ୍କା ଦେଇ ମୋ ଝୁଅକୁ ବାହା ହେଇପାରିବନି ଗୋଟେ ଭିକାରୀକି ମୋ ଝୁଅକୁ କେବେ ବାହା ଦେବିନି ଯା ପଳେଇ ଯାଆନ୍ତି ଯଦି ଭିକାରୀକି ବାହାଘର କଲେ ଆଗ ପ୍ରେଷ୍ଟିଜ୍ ପଡୁନି ବାବା ପ୍ରେଷ୍ଟିଜ୍ କଥା କହୁଛ ନାଇଁ ପ୍ରେଷ୍ଟିଜ୍ କଥା କହୁଛ ଆମର ପ୍ରେଷ୍ଟିଜ୍ ଆଇଲା କୋଉଠୁ ପ୍ରେଷ୍ଟିଜ୍ ଆଇଲା କୋଉଠୁ ମଲା ମୋ ମା ତ ଗୋଟେ ସୁନ ପାପଡ଼ି ବାଲା ସାଙ୍ଗରେ ପଳେଇଛି ଆଉ ଅପା କଥା କହୁଛ ଅପା ସେ ଅପା ମୁଣ୍ଡରେ ଚୁଟି ଯେତେ ତାର ସ୍ୱାମୀ ସେ ପାଇଲା ମୋ ଆଣ୍ଟି ଛୁଆ ଏଠି ଆସି ମୋ ପାଦା ନାଁ ପକଉଛୁ ବାପା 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 ଏ ମୁଁ କଣ ତମକୁ କହୁଛି ମୁଁ କଣ ଏଇ ଛୋଟ ଲୋକ ଭିକାରୀଟାକୁ କହୁଛି ହନୁମାନ ହେଇଯାଉଛି ହଁ କଣ ହଉଛି ସେ ଦେଖୁନ ଛୋଟ ଲୋକ ଭିକାରୀ କହୁଛ ମତେ ଆଉ କଣ ତୁ ବଡ ଲୋକ ନା କଣ ଶ୍ୱଶୁର ବାପା ଶ୍ୱଶୁର ବାପା ତମେ ଏତେ ନିର୍ଦ୍ଦୟ ହୁଅ ନା ଶ୍ୱଶୁର କାହିଁକି ତମେ ଏତେ ନିର୍ଦ୍ଦୟ ହୁଅ ନା ତମେ ଜାଣିଛ କଣ ତମ ଝୁଅର ଚମଡ଼ା ହାତ ଟିକେ ଧରିବି ବୋଲି ମୋ ବାପ ଗୋସାଇ ବାପ ତା ବାପର ବାପ ମୋ ପୈତୃକ ସମ୍ପତ୍ତି ମୁଁ ଆଜି 50,000 ଟଙ୍କାରେ ବିକି ଦେଇଛି ମୁଁ ପାଣି ବିନା ଗଛ ଜଙ୍ଗଲରେ ବାଘ ବୁଲୁଛି ଶିକାର କରିବା ପାଇଁ ମୁଁ ଆଜି ଓଡ଼ିଶା ସାରା ଭିକ ମାଗୁଛି ତମ ଝୁଅ ଜୁଆଳିକୁ ବାହା ହବା ପାଇଁ ଏଇଟା ଦଧି ପାଟିରେ ଥିଲା ନା ଦଣ୍ଡ ପାଟିରେ ଥିଲା ବିଭିନ୍ନ ପ୍ରକାର ଅଭିନୟ କରିଦଉଛି ବେ ସାଇରୀ କହୁଛି ଆଳାପ କରିଦଉଛି ଗୀତ କରିଦଉଛି କରିଦଉଛି ବିଭିନ୍ନ ଭେରାଇଟିର ଅଭିନୟ ବେ ଶଳା ବେ ଶଳା ତୁ ଦଣ୍ଡ ପାଟିରେ ଥିଲୁ କି ଥିଲି ଶ୍ୱଶୁର ବାପା ବିଶ୍ୱାସ କର ସୁତେଇ ଓଡକା ଗୋଲେଇ ରେମୁଣା ଭାଲେ ଅନ୍ନପୂର୍ଣ୍ଣା ଦେବୀଙ୍କ ପ୍ରଯୋଜିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ନିବେଦିତ ବିଶ୍ୱ ଦରବାରର ପୁଷ୍ପ ହିଟ୍ ନାଟକ ସମ୍ପର୍କ ମୁଁ ଖଣ୍ଡଗିରି କୁମ୍ଭମେଳାରେ ଷ୍ଟେଜ ପଛରେ ଠିଆ ରେକର୍ଡିଂ କରିଥିଲି ତାମାନେ ତୁ ଶଳା ସେଇ ଚୋର ବେ ତୁ ମାର ଖାଇଦେଲୁ ମାର ଖାଇଲେ କଣ ହେଲା ବାପା ଛାଡ଼ିନି ଆଉ 4 ଜାଗା ଦଣ୍ଡ ଯାତ୍ରା କରି ପୁରା 40,000 ଟଙ୍କା ଶ୍ୱଶୁର ବାପା କଣ ଲୋ ଶ୍ୱଶୁର ବାପା ବୋଲ ଗୋଟେ ଟଙ୍କା ରହିଲା କାହିଁକି ଲୋ ସବୁ ମଦ ମାଂସରେ ସରିଗଲା କଣ କରିବି ସବୁ ମଦ ମାଂସରେ ମୋର ସରିଗଲା ମଦୁଆଟା ବିଶ୍ୱାସ କର ସେ ନାଟକରେ ମୁଁ ନିଜେ ଡିରେକ୍ସନ ଦେବି ଜଗୁଲି ରୋଲଟା କିଏ କରିବ ଏ ଭାର ଉଠେଇବାଟା ଏତେ କଷ୍ଟ ଯେ 2-4 ଜଣଙ୍କର ପୁରା ଝାଡା ପଡିଗଲା ସେଥିରେ ସେ ନାଟକରେ ନିର୍ଦ୍ଦେଶନା ବି ମୁଁ ଦେଲି ଆଉ ସେ ଜଗୁଲି ରୋଲଟା ମୁଁ ନିଜେ କଲି ଶ୍ୱଶୁର ବାପା Thank you.
ବାର ଦେଖା ନାହିଁ ଏଇ ଶୁଣୁ ଲକ୍ଷେ ଟଙ୍କା ଦବୁ ତ ମୋ ଝିଅକୁ ବାହାବୁ ନହେଲେ ଅନ୍ୟ ରାସ୍ତା ଦେଖେ ବାପା ଶଶୁର ବାପା ବୋଲ ବାପା ବୋଲ ବାପା ମୁଁ ବୋଲ ହେଇଟି ତା ପାଖରେ 50,000 ଟଙ୍କା ଅଛି ତମେ ହାତ ଛଡା କରନି ନାଇଁ ଯଦି କରିଦବ ଆମେ ଦି ଜଣ ଠକି ଯିବା ମ କଣ କହୁଛୁ ଲୋ ହେଇଟି ସେଇ ଯୋଉ ସ୍ୱୟଂବର ପୋଷ୍ଟରଟା ମାରିଥିଲା ହେଇଟି ସେଇଥିରେ ପାଇଁ ଆମକୁ କିଛି ବି ଟଙ୍କାଟା ହେଲେ ମିଳିବନି ଲୋ ମା କରନି ଜମା ହଁ ମା ଲୋ ମୁଁ ମୁଣ୍ଡରେ ବୁଦ୍ଧି ପୁରେଇ ଦେଇଥିଲୁ ସ୍ୱୟଂବର ମୋର ପଇସାଟା ବି ଉଠିବନି ଏ ବାପା ଧରିଆ ରେ ଆରେ ଇଏ ରାଇଲୁ ହେ ବାପା ଶୁଣ ତୁ କଣ ଏକାଗ୍ର ଚିତ୍ତ କରିକି ଆସିଛୁ ମୋ ଝିଅକୁ ବାହାବୁ ଶରୀର କି କଷ୍ଟ ଲାଗୁଛି ତମେ ବୁଝିପାରିଲ ବନ୍ୟା ବାତ୍ୟା ଯୋଉ ଭଳିଆ ହେଲାଣି ଆଉ କେତେବେଳେ ମରିଯିବୁ ତ ପଇଥିବ ପାଳ ଖଣ୍ଡ ଚାଲିଯିବ ତାହା ବଂଶ ରକ୍ଷା କରିପାରିବୁନି ଯେତେ ଶୀଘ୍ର କରୁଛୁ ବାହା ହେଇ ସଂସାର କରିଦେ ହେଇ ଟଙ୍କା ଆଣିଛୁ 50% ମାନେ 50,000 ଆଣିକି ଦେ ଏବେ ନେବେ ହଁ ଦେ ଏଇନା ଦେ ଦେଇ କଣ 50,000 ଦେଲୁ ତାକୁ ବାହାଇ କର ହେଲା ତାପରେ ଯୋଉ ଦିନ ତୁ ଆଉ 50,000 ଟଙ୍କା ଦବୁ ସେଇ ଦିନ ଯାଇ ମୋ ଝିଅ ଜାଣି ଚଉଠି କରିବୁ ବାକି ରହିଲା କଣ ହଁ ଇଲୋ ଜୁଆଳି କଣ ଇଲୋ 50,000 ଟଙ୍କା ଦେଲି ତତେ ବାହା ହେଲି ତୁ ଚଉଠି ତମେ ଟିକେ ଚୁପ ରହ ନା କଣ ପଇସା ଦେଇଛ ଆମେ ସେତିକି ପଇସାରେ ବାହା ହେଇଛୁ ତାପରେ ଯାଇ ଚଉଠି କଥା ଚିନ୍ତା କରିବା ବୋଲେ ଆମେ ଦି ଜଣ ଚାହିଁଲେ କେତେ ଚଉଠି କରିବା ଚଉଠି ଦିନ ଆଜି ବାପା ବାପା ମୁଁ ତ ତାକୁ ସେଇ କଥା ବୁଝଉଥିଲି ତୁ 50,000 ଯାଇଛୁ ଆଗ ବାହାଘର ହେଇଛୁ ଆଉ 50,000 ଦେଲେ ଯାଇ ଚଉଠି ହବ ନହେଲେ ଚଉଠି ହବନି ମନ ସେ ପ୍ରେମ ଯିବା ନା ହେଇଯାଆନା ବୁଝିଲୁ ତୋ ବାହାଘର ଫାଇନାଲ ହବ ଟଙ୍କା ଦେ ତାକୁ ବାହାଇ କର ବାହାଘର ତ ସାଥି ସବୁ କଥା ପରେ ଦେଖିବା ମାର ଫୁଲ ମାର ଆଣିବି ଯାଉଛି ଫୁଲମାଳ କାହିଁକି ବାପା ତମେ ଯାଉନ ବ୍ରାହ୍ମଣ ଡାକିବ ବ୍ରାହ୍ମଣ ଡାକିଲେ ସିନା ଆମର ବାହାଘର ହବ ଆଉ କଣ ନା ଆଉ ତାକୁ ପଇସା ଦେବି ଫୁଲମାଳ କିଣି ବାହାଘର କରିବି ଶଳା ଭଲ ତୁ କଞ୍ଜୁସଟା ମରୁନି କାହିଁକି ଆଉ କଣ ମାଗଣା ହେଇଯିବ ବ୍ରାହ୍ମଣ ଯଦି ନ ଆସିବ ବାହାଘର କେମିତି ହବ ମୁଁ ବାପ ମୁଁ ମୋ ଝିଅକୁ କାହାକୁ ବାହାଘର କରି ମୁଁ ନେବି ନା ଆଉ ମୋ ଜଣେ କେମିତି ମୁଁ ଜାଣିବା ଦରକାର ବାହାର ଲୋକ ନ ଜାଣିଲେ ମୋର କଣ ଅସୁବିଧା ହେଲା କହିବି ଭାଇ ଶୁଣ ବସ୍ତ୍ର ଅଭାବେ ସୂତ୍ର ଦାନ ବୁଝିଲୁ ଯୋଉ ରସିଟା ମୁଁ ତତେ ବାନ୍ଧିବାକୁ ଆଣିଥିଲି ସେଇ ରସି ମୁଣ୍ଡା ମାଳ ପକା ସେ କପଡ଼ା ଗୋଟେ ମାଳ କର ଆଚ୍ଛା ସେଇଟା କାହା ବେକରେ ଦେଖିବୁନି କାହା ବେକରେ ପଡ଼ିବ ମୁଁ ମାର କରିବି ହଁ ମାଳ କର ନା ତମେ ସେ ପେଣ୍ଟରୁ ଖୋଲିକି କର ହେଲେ ବାପା ମୁଁ ସେ ରେସରେ ବାହା ହେବିନି କଣ ଉଠିଲା କଣ ଚିରସ୍ଥାୟୀ କେମିତି କଣ ବୁଝେଇଦେଲ ଟିକେ ସ୍ୱାମୀକି ନେଇ ଯାଉ ସ୍ୱାମୀକି ନେଇ ସଂସାରରେ ରାସ୍ତାରେ ଯାଉ ହଠାତ୍ ଗାଡ଼ି ମାରି ଯାଇଲା ସ୍ୱାମୀକି ଜାଣିବା ଫୁଲ ମାତା ଛିଣ୍ଡିଗଲା
ତମେ କରି ଚଳିଗଲା ତ ଭାଇ କାହିଁ ଏମିତି ରହି କରି ଇଏ ହେଲା ସତ୍ୟ ମାଳ ଭାଇ ପକେଇ ଦଉ ଆଉ ବାଘୁଆ ପାଛ ପକେଇ ହେ ମା ମୁଁ ମରିବି ନା କଣ ବା କାହିଁକି ସ୍ୱାମୀ ବେକାରେ ଢିକିଆ ଭଳିଆ ପଡ଼ିଥିବୁ ଢଙ୍ଗ ଢଙ୍ଗ ହେଇ ଆସୁଥିବୁ ମରିବୁ ହେଲେ ଢିଙ୍କିଆ ପକେଇବା ଆଚ୍ଛା ହଉ ଦଶରା ଦେଖିଲ ମୁଁ ଏଇଟା ମାଳ କରିଦେବି ମାଳ କଣ ପଚାରୁଛୁ କରିଦେବି ତ ହଁ ପଚାରୁଛୁ ଦେଖୁନ ସେ କେମିତି ହଉଛି କଣ କରିବା କଥା Iya, baru.